ଚଳ ଚଞ୍ଚଳ ଶ୍ରୀକ୍ଷେତ୍ର। ଦିନ କେଇଟା ପରେ ପୁରୀରେ ଆରମ୍ଭ ହେବ ମହାପ୍ରଭୁଙ୍କ ଯାତ୍ରା, ସ୍ନାନ ପୂର୍ଣ୍ଣିମା ଠାରୁ ଘୋଷଯାତ୍ରା। ତେବେ କରୋନା ପାଇଁ ଏଥର ବିନା ଭକ୍ତରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା। ଆଜି ମୁଖ୍ୟ ପ୍ରଶାସକ କ୍ରିଷ୍ଣ କୁମାର, କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ, ଜିଲ୍ଲାପାଳ ଓ ଏସ୍ପି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ସ୍ନାନଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଥିଲେ। ବିନା ଭକ୍ତରେ ସ୍ନାନଯାତ୍ରା ହେଉଥିବାରୁ ଅଧିକାରୀମାନେ ସ୍ନାନ ମଣ୍ଡପ ଓ ଶ୍ରୀମନ୍ଦିର ଭିତରକୁ ଯାଇ ପ୍ରସ୍ତୁତି ସମ୍ପର୍କରେ ସରଜମିନ ତଦାରଖ କରିଥିଲେ। କୋଭିଡ କଟକଣା ଓ ଭକ୍ତଙ୍କୁ ସ୍ନାନଯାତ୍ରାକୁ ବାରଣ କରାଯାଉଥିବାରୁ ସମସ୍ତଙ୍କୁ ଏଥିରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ ମୁଖ୍ୟ ପ୍ରଶାସକ। ସେପଟେ ନୀଳାଦ୍ରି ବିଜେ ପରେ ପରିସ୍ଥିତିକୁ ଲକ୍ଷ୍ୟ କରି ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। କରୋନା ଭୂତାଣୁ ରୋଗର ଚିହ୍ନଟ କରିବା ପାଇଁ ଏହି ପର୍ଯ୍ୟନ୍ତ ଆମର ପ୍ରାୟ 50% ଅଧିକା ଯେଉଁ ସେବକମାନେ ଯୋଗ ଦେବେ ବିଧିରେ ନୀତିକାନ୍ତିରେ ସେମାନଙ୍କର ଟେଷ୍ଟ ସରିଯାଇଛି। ବାକି ଆମେ ଏଇ ଟେଷ୍ଟ ଆଜି କାଲି ଦୁଇ ଦିନ ଭିତରେ ସାରିବାର ଚେଷ୍ଟା କରୁଛୁ। ତାକୁ ବି ଆମେ ଆଜି ରିଭ୍ୟୁ କରିଛୁ। ଯାହା ନୀତିର ବି ଆମେ ନିୟମ ଅଛି କି କେତେ ଲୋକ ଉପରକୁ ଯିବେ, କେମିତି ଯିବେ, ଯାହାକି ସମସ୍ତେ ଆଗରୁ ଟିକେ ଗହଳି ବେଶୀ ହେଇଯାଉଥିଲା, ସେସବୁକୁ ଆମେ ସମସ୍ତ ନିଯୋଗ ସାଙ୍ଗରେ କଥା ହେଲା ପରେ ସମସ୍ତେ ଏକମତ ହେଇଛନ୍ତି କି ସେମାନେ ଆମକୁ ସହଯୋଗ କରିବେ, ସମସ୍ତଙ୍କୁ ସହଯୋଗ କରିବେ। ସେପଟେ ଘୋଷଯାତ୍ରା ପାଇଁ ପର୍ଯ୍ୟାୟ କ୍ରମେ ଜାରି ରହିଛି ସେବାୟତଙ୍କ କୋଭିଡ ଟେଷ୍ଟ। ଆଜି ଖୁଣ୍ଟିଆ ନିଯୋଗ, ଦତ୍ତ ମହାପାତ୍ର ନିଯୋଗ ଓ ମୁଦାଲି ନିଯୋଗର ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ସମସ୍ତ ନିଯୋଗ ସର୍ବନିମ୍ନ ସେବାୟତମାନଙ୍କୁ ନେଇ ଚଳିତ ବର୍ଷ ସ୍ନାନଯାତ୍ରା କରିବାକୁ ପ୍ରତିଶ୍ରୁତି ଦେଇଥିବା କହିଥିଲେ। ଏପଟେ ଆଜି ମଧ୍ୟ ରଥ ନିର୍ମାଣ ବେଶ୍ ଦ୍ରୁତଗତିରେ ଆଗେଇ ଚାଲିଥିବା କହିଛନ୍ତି ମୁଖ୍ୟ ମହାରଣା। ତିନି ରଥର 4 ନାହାକା ସହ 14 ନାହାକା କାର୍ଯ୍ୟ ମଧ୍ୟ ଜାରି ରହିଛି। ଏବେ ରଥ ଖଳାରେ ଛନ୍ଦା ଗୟଳ ମୋଡ଼ିବା କାର୍ଯ୍ୟ ସହ 3 ରଥର ଭୂଇଁ ଓ ପୋଟଳ ନିର୍ମାଣ କାର୍ଯ୍ୟ ମଧ୍ୟ ହେବ। ଭୂତାଣୁ 19 ପରୀକ୍ଷା କରିବା ପାଇଁ ସବୁ ସେବାୟତମାନେ ଯେଉଁମାନଙ୍କର ସେଦିନ ସେବା ଅଛି ସ୍ନାନ ପୁଣିଆ ଦିନ ସେମାନଙ୍କୁ କରାଯାଉଛି। ଆମ ନିଯୋଗରୁ ଆମ 3 ଜଣଙ୍କ ଆମର ନାଁ ଦିଆଯାଇଥିଲା, ସେ 3 ଜଣ ସେବକ ସେଦିନ ସମ୍ପୃକ୍ତ ରହିବେ ଛେରାପହଁରାରେ ଆଉ ଭିତରେ ବାସିପାଳିଆ। ଏ 3 ଜଣ ମୋ ପାଖରେ ଉପସ୍ଥିତ ଅଛନ୍ତି। ସେ 3 ଜଣଙ୍କର ଭୂତାଣୁ 19 ପରୀକ୍ଷା ହେଲା, ଆମେ ବହୁତ ସନ୍ତୋଷ ଲାଭ କରିଛୁ। ଆମେ କୋଭିଡ ଟେଷ୍ଟ ଆମର 12 ଜଣଙ୍କର 10, 2, 12 ଜଣ ଆମେ ଟେଷ୍ଟ କଲୁ। କୋଭିଡ ଟେଷ୍ଟ ନହେଲେ ଆମ ପାଇଁ ବହୁତ ଅସୁବିଧା। ସରକାରଙ୍କର ଯାହା ନିୟମ କାନୁନ ଗାଇଡ଼ ଅଛି ଆମେ ତାକୁ ପାଳନ କଲୁ, ସେଇ ସିଷ୍ଟମ ଅନୁଯାୟୀ ଆମେ କଲୁ। 10 ଜଣଙ୍କର ତାଲିକା ଦେଇଥିଲୁ, ସେମାନେ ପ୍ରଶାସନ ତା'ର ତାଲିକା ତଦାରଖ କରି ସିଏ ଯାହା ଆମକୁ ପରିଚୟ ପତ୍ର ଦେବେ ପ୍ରବେଶ ପାଇଁ। ସ୍ନାନପୁଣ୍ୟକୁ 4 ନାକା ଡେରା ପାଇଁ ଆମର ଅଖ ସାଇଜ୍ ହେଇକରି ଅଖ ଉପରେ ଦଣ୍ଡା ପଡ଼ିଗଲା, ଦଣ୍ଡା କାପ ଗାରିଆ ହେଇକି କାପ ହେଇକରି ଓଲଟା ହେଇକରି କଣ୍ଟା ପଡ଼ିଗଲା। କଣ୍ଟା ପଡ଼ିସାରିଲା ପରେ ଗରଗରା କାଲି ଉଠୁଥିଲା, ଆଜି ଗରଗରା କାପ ହେଇକି ସିଏ ବି କଣ୍ଟା ପଡ଼ିସାରିଲାଣି। ବଡ଼ ଗୟଳ ଯୋଡ଼ାକ ମୋଡ଼ା ହେଉଛି, ଯୋଡ଼ାକ ଗୟଳ ମୋଡ଼ା ହେଇଗଲେ ଥାଳି ତାଦେହରେ ପକାଇ ବହି ପିଲାମାନେ ସବୁ ନାହାକା ଉଠେଇଲେ। ଭକ୍ତର ଭଗବାନ କାଳିଆ ଠାକୁର, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପ୍ରଥମ ଥର ପାଇଁ ବିନା ଭକ୍ତରେ ରଥଯାତ୍ରା ଓ ସ୍ନାନଯାତ୍ରା ଅନୁଷ୍ଠିତ ହେବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ 13।